ଖାଲି କୁନ୍ଦୁରୁ ଅଛି, କ'ଣ ଟିକେ ବନା। ପୁଅ ଅଫିସରୁ ଆସିଲେ ସାଙ୍ଗେ ସାଙ୍ଗେ ଖାଇବେ। ରୋଷେଇ ଘରକୁ ଚାଲିଗଲି ଆଉ କହିଲି, କ'ଣ ମାମା, ଖାଲି କୁନ୍ଦୁରୁ କହୁଛ? ପୋଷକ ତତ୍ତ୍ୱରେ ଭରପୁର ହେଉଛି ଏଇ କୁନ୍ଦୁରୁ। କୁନ୍ଦୁରୁରେ ଭିଟାମିନ୍ ଏ, ଭିଟାମିନ୍ ବି1, ଭିଟାମିନ୍ ବି2, କ୍ୟାଲସିୟମ୍, ଆଇରନ୍, ଅନେକ ପୋଷକ ତତ୍ତ୍ୱ ରହିଛି। ତା ଛଡ଼ା ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମଧ୍ୟ ଅଛି। ଏଠାରେ ପ୍ରଚୁର ପରିମାଣରେ ଫାଇବର ଅଛି, ଯାହା ଆମ ଦେହ ପାଇଁ ବହୁତ ଲାଭଦାୟକ। କିନ୍ତୁ ଲୋକମାନେ ଆଜ୍ଞା ଜାଣିପାରୁନାହାନ୍ତି, ସେଥିପାଇଁ ଆଜିକାଲି ଖାଲି ତେଲ ମସଲା ଜିନିଷ ଖାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ କୁନ୍ଦୁରିକୁ ଧୋଇ ଭଲ ଭାବରେ କାଟି, ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, ଜିରା, ବାଦାମ, ପିଆଜ, ରସୁଣ ଦେଇ ଗୋଟେ ଭଲ ଭାବରେ ତାକୁ ପେଷ୍ଟ ବନେଇଦେଲି। ଏପଟେ କୁନ୍ଦୁରିକୁ ଛୋଟ ଛୋଟ କାଟି ତେଲ ଦେଇକି ଟିକେ ଭାଜି ନେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇ ପୁଣି ଟିକେ ଭାଜିଦେଲି। ପ୍ରସ୍ତୁତ କରିଥିବା ମସଲାକୁ ସେଇଥିରେ ପକାଇ ଦେଖନ୍ତୁ, କଷିଦେଲା ବେଳକୁ ବହୁତ ସୁନ୍ଦର କଲର୍ ଆସିଲାଣି। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଉ ପ୍ରଚୁର ପରିମାଣରେ ଫାଇବର ଆଉ କମ୍ କ୍ୟାଲୋରି ବିଶିଷ୍ଟ ଏଇ ପନିପରିବା, ଯାହାକି ଆମର ଓଜନ ମଧ୍ୟ କମାଇବାରେ ସାହାଯ୍ୟ କରେ, ତାକୁ ଖାଆନ୍ତୁ। ତାପରେ ତାକୁ ଆଣି ଦେଖନ୍ତୁ, ରେଡ଼ି ହେଇଗଲା ପରେ ମାମାଙ୍କୁ ଦେଲି। ମାମା କହିଲେ, ଆରେ, ଏତେ ଜିନିଷ ତ ମୁଁ ଜାଣିନଥିଲି, ୟାକୁ ସମସ୍ତେ ଖାଇବା ଦରକାର।